ଆମେ ରିଆକ୍ଟ ସେଲ୍ ଡିଫେନ୍ସ ସିଷ୍ଟମ ନାଁରେ ଗୋଟେ ସେଲ୍ ଡିଫେନ୍ସ ଓମେନ୍ ସେଲ୍ ଡିଫେନ୍ସ ସିଡ୍ୟୁଲ୍ ବା ସିଷ୍ଟମ ତିଆରି କରିଥିଲୁ, ଯେଉଁ ସିଷ୍ଟମରେ ଓଡ଼ିଶା ସରକାରଙ୍କର ସ୍କୁଲ ଆଉ କଲେଜରୁ ପାଖାପାଖି 17 ଲକ୍ଷ ବା 17 ଲକ୍ଷରୁ ଉର୍ଦ୍ଧ୍ୱ ଝିଅ ସେଥିରେ ପ୍ରଶିକ୍ଷଣ ନେଇଛନ୍ତି। କିନ୍ତୁ ସେଲ୍ ଡିଫେନ୍ସର କୌଣସି ପ୍ରତିଯୋଗିତା ଆଜି ପର୍ଯ୍ୟନ୍ତ ପୃଥିବୀରେ ହେଇନି, ଏଇଟା ପ୍ରଥମ ଆମେ କରୁଛୁ। ଆଣ୍ଡ ଆମେ ତାକୁ ନାଁ ଦେଇଛୁ ଫାର୍ଷ୍ଟ ଓଡ଼ିଶା ଷ୍ଟେଟ୍ ସେଲ୍ ଡିଫେନ୍ସ ଚମ୍ପିଅନସିପ୍, ଝିଅମାନଙ୍କର ଓମେନ୍ ସେଲ୍ ଡିଫେନ୍ସ ଚମ୍ପିଅନସିପ୍। ଏଇ ପ୍ରତିଯୋଗିତାଟି ତିନିଟା ବିଭାଗରେ ହେବ। ଗୋଟେ ବିଭାଗ ହେଲା ଫ୍ରି ଫାଇଟିଂ, ଯେଉଁଥିରେ ପୁରା ସମ୍ପୂର୍ଣ୍ଣ ମରାମରି, ମାନେ ଯେମିତି ଆପଣଙ୍କୁ ରାସ୍ତାରେ ଜଣେ ଯଦି ଆଟାକ୍ କରିବ ଆପଣ କେମିତି ସେଥିରୁ ବଞ୍ଚିବେ, ସେଥିରେ କିଛି ନିୟମ ନାହିଁ, ବହୁତ କମ୍ ନିୟମ। ୱିଥ୍ ଫୁଲ୍ ପ୍ରୋଟେକ୍ସନ୍ ଗିୟର୍ସ ଆମେ ୟୁଜ୍ କରୁଛୁ, ଯେମିତିକି ହେଡ୍ ଗିୟର୍, ଟିଥ୍ ଗାର୍ଡ଼, ଚେଷ୍ଟ ଗାର୍ଡ଼, ସିନ୍ ଗାର୍ଡ଼, ଫୁଟ୍ ପ୍ୟାଡ଼, ସବୁ ପ୍ରକାରର ଗାର୍ଡ଼ ବ୍ୟବହାର ହେଉଛି, ଯାହାଫଳରେ ମାଡ଼ ଆପଣ ପୁରା ଜୋରରେ ମାରିପାରିବେ, ଖାଇପାରିବେ, ବିଶେଷ କିଛି ଇଞ୍ଜୁରୀ ହେବନି। ଏବଂ ଦ୍ୱିତୀୟ ଗୋଟେ କରୁଛୁ ଡେମନଷ୍ଟ୍ରେସନ୍, ଏଇ ଯେଉଁ ସେଲ୍ଫ ଡିଫେନ୍ସ ଟେକ୍ନିକ୍କୁ କେତେ ଭଲ ଭାବେ ଆପଣମାନେ ଡେମନଷ୍ଟ୍ରେଟ୍ କରିପାରୁଛନ୍ତି, ସେ ଉପରେ ଗୋଟେ କା ବିଭାଗ ହେଉଛି। ଏବଂ ଲାଷ୍ଟ ହେଉଛି ଫିଟନେସ୍। ଆପଣ ଜାଣିଥିବେ ଫିଟନେସ୍ ହେଉଛି ଆତ୍ମରକ୍ଷାର ଏକ ବହୁତ ବଡ଼ ଉପାଦାନ, ତେଣୁ ଭଲ ଫିଟନେସ୍ କାହାର ଅଛି ସେଇଟା ଗୋଟେ ମିନିଟ୍ ସମୟ ଦିଆଯିବ ପ୍ରତ୍ୟେକଙ୍କୁ ମ୍ୟୁଜିକ୍ ସହିତ, ସେମାନେ ତାଙ୍କ ଫିଟନେସ୍ ଦେଖେଇବେ, କେତେ ଜମ୍ପ କରିପାରୁଛନ୍ତି, କେତେ ସ୍ପ୍ଲିଟ୍ କରିପାରୁଛନ୍ତି, କିଏ ସମର୍ସଲ୍ କରିପାରୁଛି, କିଏ ସିଙ୍ଗଲ୍ ଲେଗ୍ ସ୍କ୍ୱାଟ୍ ପିସ୍ତଲ୍ ସ୍କ୍ୱାଟ୍ କରିପାରୁଛି, ଏସବୁ ଉପରେ କରୁଛୁ। ପ୍ରଥମ ଥର ଆରମ୍ଭ କରୁଛୁ, ଡେଫିନାଇଟ୍ଲି ଛୋଟିଆ କରି ହେବ, 100 ଭିତରେ ପ୍ରତିଯୋଗୀ ବର୍ତ୍ତମାନ ସୁଦ୍ଧା ନାଁ ଦେଇଛନ୍ତି। ଏବଂ ଆମେ ବି ଭଲ ଭାବେ ସିଓର ନୁହଁ ଯେ କେତେ ପିଲା ଏଥିରେ ଇଣ୍ଟରେଷ୍ଟେଡ୍ ହେବେ ନ ହେବେ, ବଟ୍ ଦ ବିଗିନିଂ ଇଜ୍ ହାଫ୍ ଡନ୍, ସୋ ୱି ହୋପ୍ ଫର୍ ଦ ବେଷ୍ଟ। ଦିନିକିଆ ହବ ନା କେତେ? ଏଇଟା ଗୋଟିଏ ଦିନ ଆମେ କରୁଛୁ, କେବଳ ସନ୍ଡେ। ଆଣ୍ଡ ଚାରିଆଡ଼ୁ ଆସୁଛନ୍ତି ପିଲା, ବହୁତ ଜାଗାରୁ ଆସୁଛନ୍ତି, କିଛି କଲେଜରୁ ପିଲା ଆସୁଛନ୍ତି, ବହୁତ ପିଲାଙ୍କୁ ଆମେ ମନାକୁ ବି କରୁଛୁ, ହଠାତ୍ ଯେହେତୁ ନୂଆ ନୂଆ କରୁଛୁ ପିଲା ଜାଣିପାରିବେନି, ବହୁତ ପିଲା ପଳେଇ ଆସିବେ, ଏବଂ ଦ ଡିଗ୍ରି ଅଫ୍ ଡିଫିକଲ୍ଟି ବୁଝିପାରିନଥିବେ ପଳେଇ ଆସିଥିବେ, ଭାବିଥିବେ ଏମିତି ସେଲ୍ଫ ଡିଫେନ୍ସର ସୋ କଲା ଭଳିଆ, କିନ୍ତୁ ସୋ ନୁହେଁ, ଏଇଟା ପୁରା ସମ୍ପୂର୍ଣ୍ଣ ମରାମରି ଫ୍ରି ଫାଇଟିଂ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।